ଯାଜପୁର ଜିଲ୍ଲାର ଜଣେ ଶିକ୍ଷୟିତ୍ରୀଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା ଶିକ୍ଷୟିତ୍ରୀ ଯୋଗମାୟା ଜେନା ତାଙ୍କ ସହକର୍ମୀଙ୍କ ସହ ଘରକୁ ଫେରୁଥିଲାବେଳେ ଦୁର୍ବୃତ୍ତ ଜଣକ ଏକ ମାରଣାସ୍ତ୍ରରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ତେବେ ଦୁର୍ବୃତ୍ତ ଜଣକ ମୃତା ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି ଏ ନେଇ ସ୍ୱାମୀ ସୌମ୍ୟପ୍ରକାଶ ମଲ୍ଲିକଙ୍କୁ ଯାଜପୁର ରୋଡ୍ ଥାନା ପୁଲିସ୍ ଗିରଫ କରିବା ସହ ବ୍ୟବହୃତ ମାରଣାସ୍ତ୍ର ଓ ବାଇକ୍ ମଧ୍ୟ ଜବତ କରିଛି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ବିସ୍ମୟ ସୃଷ୍ଟି କରିଛି ତେବେ ଘଟଣାଟି ଘଟିଥିଲା ଗତ ଜୁଲାଇ ନଅ ତାରିଖ ଦିନ ଶ୍ରୀମତୀ ଜେନା ତାଙ୍କ ସହକର୍ମୀଙ୍କ ସହ ଘରକୁ ଫେରୁଥିବା ବେଳେ ସ୍ୱାମୀ ଶ୍ରୀ ମଲ୍ଲିକ ଉଭୟକୁ ଅତର୍କିତ ଆକ୍ରମଣ କରିଥିଲେ ସୂଚନା ଅନୁଯାୟୀ ଶିକ୍ଷୟତ୍ରୀ ଜେନାଙ୍କ ସହ ସ୍ୱାମୀ ଶ୍ରୀ ମଲ୍ଲିକ ପ୍ରେମ ବିବାହ କରିଥିଲେ ତେବେ କିଛି ଦିନ ପରେ ପାରିବାରିକ ଅଶାନ୍ତି ଦେଖାଦେବାରୁ ବିବାହ ବିଚ୍ଛେଦ ମଧ୍ୟ ହୋଇଥିଲା ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା ଅଭିଯୁକ୍ତ ସୌମ୍ୟ ପ୍ରକାଶଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁରରୁ ବିରୋ ରିପୋର୍ଟ ନିଷ୍କର୍ଷ ମିଡ଼ିଆ